ନାଇଟ୍ ସିଫ୍ଟରେ ମୁଁ କ'ଣ କରେ? କ'ଣ ମୁଁ ପୁରା ରାତି ଏମିତି ଅନିଦ୍ରା ହେଇ ରୁହେ? ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। ରାତି 9ଟା ବାଜିବାକୁ ଆଉ 5 ମିନିଟ୍ ବାକି ଥିଲା। ସେଥିପାଇଁ ମୁଁ ରୁମ୍ରୁ ବାହାରି ପଡ଼ିଲି, କାହିଁକିନା ଠିକ୍ 9ଟାରେ ମୋ ଡ୍ୟୁଟି ଆରମ୍ଭ ହୁଏ। କମ୍ପାନୀ ପହଞ୍ଚି ଏଣ୍ଟ୍ରି କଲି ଆଉ ସିଧା ଚାଲିଲି ଆମ ଅଫିସକୁ। ରାତି ତ ଏବେ ଷ୍ଟାର୍ଟ ହିଁ ହେଇଥିଲା, କିନ୍ତୁ ଡ୍ୟୁଟି ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ବାକି ଥିଲା, ଖାଇବା। ହଁ ସାଙ୍ଗମାନେ, କାହିଁକିନା ଖାଲି ପେଟର ଡ୍ୟୁଟି କରିବା ବହୁତ କଷ୍ଟ। ଏମିତିରେ ତ ମୋ ଡ୍ୟୁଟି 9ଟାରୁ ଷ୍ଟାର୍ଟ ହେଇଯାଏ, କିନ୍ତୁ ମୋର ଅସଲି କାମ ଷ୍ଟାର୍ଟ ହୁଏ ରାତି 12ଟାରେ। କାହିଁକିନା ସାଙ୍ଗମାନେ, ମୁଁ ହେଉଛି ଗୋଟେ ଫାୟାରମ୍ୟାନ୍ ଆଉ ମୋ କାମ ହେଉଛି ପୁରା ପ୍ରପର୍ଟିରେ ପେଟ୍ରୋଲିଂ କରିବା ଆଉ ଏନ୍ସୋର କରିବା କି କେଉଁଠି ନିଆଁ ତ ଲାଗିନି କି ଲାଗିବାର ଚାନ୍ସ ତ ନାହିଁ। ଦେନ୍ ପ୍ରଥମେ ମୁଁ ଷ୍ଟାର୍ଟ କରେ ହୋଟେଲ ଲବିରୁ। ରାତିର ଏ ସମୟରେ ଲବି ବିଲକୁଲ ଅଲଗା ଲାଗେ। ତାପରେ ମୁଁ ଚାଲି ଆସେ ମେନ୍ କିଚେନ୍। ଏଠି ପ୍ରତ୍ୟେକ ଜାଗା ଚେକ୍ କରିବାକୁ ପଡ଼େ, କାହିଁକିନା ଗୋଟେ ଛୋଟ ଅଣଦେଖା ବି ବଡ଼ ପ୍ରୋବ୍ଲେମ୍ ହେଇପାରେ। ଆଉ ଏମିତି ହିଁ ଗୋଟେ ଗୋଟେ ଏରିଆ, ଗୋଟେ ଗୋଟେ ଫ୍ଲୋର୍ ପୁରା ରାଉଣ୍ଡ କମ୍ପ୍ଲିଟ୍ କରିବାକୁ ପଡ଼େ। ସତ କହିବି ତ, ରାତି 2ଟା 3ଟା ବେଳେ ଯେତେବେଳେ ପୁରା ଦୁନିଆ ଶୋଇଥାଏ, ସେତେବେଳେ ଏ ଜାଗା ଆହୁରି ଶାନ୍ତ ଲାଗେ। ଆଉ ଦେଖୁ ଦେଖୁ ପୁରା ରାତି କଟିଗଲା। କିଛି ବଡ଼ ଘଟଣା ଘଟିଲାନି, କିନ୍ତୁ ଏତିକି ଭଲ ଲାଗିଲା, ଆଜି ଆମ ଚ୍ୟାଲେଞ୍ଜର ଡେ ୱାନ୍ କମ୍ପ୍ଲିଟ୍ ହେଇଗଲା। पंख लेके उड़ा चला जाए रे, जहां नहीं।